ଆମ ସାଙ୍ଗମାନେ ଆମ ମା 3ଟା ବାଜିବାକୁ ବସିଲାଣି କ'ଣ ଖାଉଛନ୍ତି। ମା କ'ଣ ଖାଉଛ ଏବେ? ପଖାଳ ଭାତ। ପଖାଳ ଭାତ ଆଉ ଶୁଖୁଆ ଆଳୁ ବଡ଼ି ପିତା ଗମାଟା କେମିତି ଭଜା ହେଇଛି? ବଡ଼ି ପକେଇ ଦେଇକି ଭଜା କରୁଛ। ପଖାଳ କାହିଁ ଖାଉଛ? ଗରମ ଖାଉନ? ଗରମ ଦିନରେ ପଖାଳ ଖାଇତେ ଭଲ ଲାଗୁଛି। ହଉ ଖାଅ। ପାଣି ପକେଇ ଦିଅ ଟିକେ ତା ଦେହରେ। ଭଲ ଲାଗିଲାନି? ମୁଁ ତ ଦଳିଥିନି ଭଲ ଆଳୁଟା, ତମେ କାହିଁକି ପୁଣି ଗୋଟେ ପକେଇଦେଲ ତା ଦେହରେ ଖରାପ ଆଳୁ।